ମାନସିକ ଚାପଗ୍ରସ୍ତ ରହୁଛନ୍ତି କି? ମାନସିକ ଚାପକୁ ଦୂର କରିଥାଏ ଏହିସବୁ ଖାଦ୍ୟ। ଏହିସବୁ ଖାଦ୍ୟ ଦ୍ୱାରା ଆପଣ ହୋଇପାରିବେ ଚାପମୁକ୍ତ। ଆସନ୍ତୁ ଜାଣିବା। ଡାର୍କ ଚକୋଲେଟ୍ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ ଏବଂ ଶରୀରରେ ଚାପ ହରମୋନ୍ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଭଲ ନିଦ ପାଇଁ ଉଷୁମ କ୍ଷୀର ବେଶ୍ ଲାଭଦାୟକ। ଶୋଇବା ପୂର୍ବରୁ ଚାପ ହ୍ରାସ ପାଇଁ ଉଷୁମ କ୍ଷୀର ସେବନ କରାଯାଇଥାଏ। ସେହିପରି ବାଦାମ, ପିସ୍ତା, ସୂର୍ଯ୍ୟମୁଖୀ ମଞ୍ଜି ଏବଂ ୱାଲନଟ୍ସ ଖାଇବା ଦ୍ୱାରା ମଧ୍ୟ ସାଧାରଣ ଚାପ ହ୍ରାସ ପାଇଥାଏ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଅଭ୍ୟାନ ସମାଚାର।